ପ୍ରାଚୀ ନଦୀ କୂଳରେ ଏକ ଛୋଟ ଗାଁ ଥିଲା। ସେହି ଗାଁରେ ରଘୁ ଓ ମୋହନ ନାମରେ ଦୁଇ ବନ୍ଧୁ ରହୁଥିଲେ। ସେମାନେ ଦୂର ସହରକୁ ଯାଇ ବ୍ୟବସାୟ କରୁଥିଲେ। ଏହା ସହିତ ଜଣେ ଅନ୍ୟକୁ ଭରସା ବି କରୁଥିଲେ। ଦିନେ ରଘୁ ମୋହନ ପାଖକୁ ଯାଇ କହିଲା, ଭାଇ, କିଛି ଦିନ ପାଇଁ ମୁଁ ତୀର୍ଥ କରିବାକୁ ଯିବି। ମୋ ପାଖରେ ଯେତିକି ଧନ ଅଛି ମୁଁ ତୁମକୁ ଦେଉଛି। ମୋ ଆସିବା ଯାଏ ସାଇତି ରଖିଥିବ। ମୋହନ ଟିକେ ହସି ଦେଇ କହିଲା, ଭାଇ, ତୁମେ ନିର୍ଭୟରେ ଯାଅ। ତୁମ ଅମାନତ ମୋ ପାଖରେ ସୁରକ୍ଷିତ ରହିବ। ଏହାପରେ ରଘୁ ତା ଧନ ପୁଟୁଳି ମୋହନ ହାତରେ ଦେଇ ତୀର୍ଥ କରିବାକୁ ଚାଲିଗଲା। ଏହା ଭିତରେ 2 ବର୍ଷ ବିତି ଯାଇଥିଲା। ଦିନେ ରଘୁ ତୀର୍ଥ ସାରି ଘରକୁ ଫେରୁଥାଏ। ରାସ୍ତାରେ ମୋହନ ସହିତ ତାର ଭେଟ ହେଲା। ସେଦିନ ମୋହନ ବହୁତ ଗୁଡ଼େ ଧନରତ୍ନ ଧରି ଘରକୁ ଫେରୁଥିଲା। ରଘୁ ମୋହନକୁ ଦେଖି ଖୁସି ହୋଇଗଲା। କହିଲା, ଭାଇ, ମୁଁ ଏବେ ଘରକୁ ବାହାରିଛି। ତୁମ ପାଖରେ ଯେଉଁ ଅମାନତ ରଖିଥିଲି ତାକୁ କାଲି ଯାଇ ନେଇ ଆସିବି। ଏହା ଶୁଣି ମୋହନ ଆଶ୍ଚର୍ଯ୍ୟ ହେଲା ଭଳି କହିଲା, ତୁମେ ତ ମୋତେ କିଛି ଦେଇନଥିଲ। ଏ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହେଲା। ଅନେକ ସମୟ ଧରି ତର୍କ ବିତର୍କ ଚାଲିଲା। ଶେଷରେ ରଘୁ କହିଲା, ସେ ଗଛ ମୂଳେ ଯେଉଁ ସାଧୁ ବସିଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ସେ ଯାହା କହିବେ ଆମେ ତାଙ୍କ କଥାକୁ ମାନି ନେବା। ମୋହନ ରାଜି ହେବାରୁ ଦୁହେଁ ଗଛ ମୂଳରେ ବସିଥିବା ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ। ନିଜ ନିଜର ସମସ୍ୟା ଜଣାଇ ନ୍ୟାୟ ମାଗିଲେ। ପ୍ରକୃତରେ ସେଠାରେ ଜଣେ ଡାକୁ ସନ୍ନ୍ୟାସୀ ବେଶରେ ବସିଥିଲା। ଶିକାର ନିଜେ ଆସିଥିବାର ଦେଖି ସେ ବହୁତ ଖୁସି ହେଲା। ତେଣୁ ଅସ୍ତ୍ର ଦେଖାଇ ସେମାନଙ୍କର ସବୁ ଧନରତ୍ନ ଲୁଟି ନେଲା। ରଘୁ ଓ ମୋହନ ଭୟଭୀତ ହୋଇ ପଚାରିଲେ, ତୁମେ ତ ଜଣେ ସାଧୁ, ଆମ ସହିତ ଏପରି କାହିଁ କଲ? ଡାକୁ ହସି ଦେଇ ତା ପରିଚୟ ଦେଇ କହିଲା, 2 ଜଣଙ୍କ ଝଗଡ଼ାରେ ଯଦି ତୃତୀୟ ବ୍ୟକ୍ତି ପଶେ, ଲାଭ ତୃତୀୟ ବ୍ୟକ୍ତିର ହିଁ ହୋଇଥାଏ। ଏହାପରେ ଡାକୁ ଜଙ୍ଗଲ ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲା। 2 ଜଣ ବ୍ୟାପାରୀ ଅସହାୟ ହୋଇ କାନମୁଣ୍ଡା ଆଉଁସି ଘରକୁ ଫେରିଲେ। ଏ କାହାଣୀର ଶିକ୍ଷା ହେଉଛି, ନିଜ ନିଜ ଭିତରେ ଉପୁଜିଥିବା ବିବାଦକୁ ଯଦି ସମୟ ପୂର୍ବରୁ ସମାଧାନ ନ କରିବ, ତୃତୀୟ ବ୍ୟକ୍ତି ସେଥିରୁ ଲାଭ ଉଠାଇବାକୁ ସୁବିଧା ପାଇଯିବ।